ଶିକ୍ଷକଙ୍କ କଳା କାରନାମା। ଗୋଟିଏ ସ୍କୁଲରେ ପାଠ ପଢ଼ାଇ ନେଉଛନ୍ତି ଦୁଇଟି ସ୍କୁଲ ଦରମା। ସୂଚନା ଅଧିକାର ତଥ୍ୟ କଲା ଖୁଲାସା। ଜଣେ ଶିକ୍ଷକ ହେଲେ ପାଉଛନ୍ତି ଦୁଇ ସ୍କୁଲ ଦରମା। ଏ ଖୁଲାସା ହୋଇଛି ସୂଚନା ତଥ୍ୟ ଆଧାରରେ। ଜଣେ ଶିକ୍ଷକ ବର୍ଷ ବର୍ଷ ଧରି ଦୁଇଟି ବିଦ୍ୟାଳୟରେ ଚାକିରି କରୁଥିବା ଦର୍ଶାଇ ଦରମା ପାଇଥିବା ଘଟଣା ଏବେ ଗଞ୍ଜାମ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୋଗ ଅନୁସାରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଦ୍ୟାପୀଠର ଶିକ୍ଷକ କାଳିଚରଣ ଶତପଥୀ 26 ଜୁଲାଇ 2002 ଚାକିରି ପାଇ ଶିକ୍ଷକତା ଆରମ୍ଭ କରିଥିଲେ। ଅନ୍ୟପଟେ 2006 ଠାରୁ 2011 ପର୍ଯ୍ୟନ୍ତ ବେଗୁଣିଆପଡ଼ା ବ୍ଲକ ଚନ୍ଦନପୁର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ସହାୟକ ରୂପେ ଶିକ୍ଷାଦାନ କରିଥିଲେ। ପୁଣି 2011 ଜୁଲାଇ ମାସରେ କବିସୂର୍ଯ୍ୟ ବଳଦେବ ବିଦ୍ୟାପୀଠରେ ଆଜି ପର୍ଯ୍ୟନ୍ତ ଶିକ୍ଷାଦାନ କରିଆସୁଛନ୍ତି। ଅଭିଯୋଗ ଯେଉଁ ଆସି ମୋ ପାଖକୁ ମଧ୍ୟ ଅଭିଯୋଗ ଆସିଛି, ଗତକାଲି ମୁଁ ପାଇଲି। ତ ସେଇ ଅନୁସାରେ ଭେରିଫିକେସନ୍ ମଧ୍ୟ କରାଯାଉଛି। ଭେରିଫିକେସନ୍ ପରେ ସମ୍ପୂର୍ଣ୍ଣ ଜଣାପଡ଼ିବ। ତଥାପି ମୁଁ ଏତିକି ବର୍ତ୍ତମାନ ସୁଦ୍ଧା ଜାଣିପାରୁଛି ଯେ 13/12/2006 ସେ ଶିକ୍ଷା ସହାୟକ ଭାବରେ ଯେଉଁ PUPS ଚନ୍ଦନପୁରରେ ଥିଲେ ଏବଂ 30/4/2011 ପର୍ଯ୍ୟନ୍ତ ତାଙ୍କର ଆଟେଣ୍ଡାନ୍ସ ଅନୁସାରେ ମୁଁ ଏତିକି ରିପୋର୍ଟ ପାଇପାରିଛି। ସେ ଏଠି ଶିକ୍ଷା ସହାୟକ ଭାବରେ କାମ କରୁଥିଲେ। ଭେରିଫିକେସନ୍ ତ ଚାଲିଛି, ଭେରିଫିକେସନ୍ ପରେ ଯଦି କ'ଣ ଯଦି ଯାହା ଜଣାପଡ଼ିବ ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ଅଭିଯୋଗ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଶିକ୍ଷକ। ତାଙ୍କ କହିବା ଅନୁସାରେ ପୂର୍ବରୁ ସେ ଶିକ୍ଷାଦାନ କରୁଥିବା ବିଦ୍ୟାପୀଠରେ ଦରମା ପାଇନଥିବାରୁ 2006ରେ ଶିକ୍ଷା ସହାୟକ ପାଇଁ ଆବେଦନ କରି ବେଗୁଣିଆପଡ଼ା ଚନ୍ଦନପୁର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ରୂପେ ନିଯୁକ୍ତି ପାଇଥିଲେ। ହେଲେ ବିଦ୍ୟାପୀଠରେ ଦରମା ମିଳିନଥିବାରୁ ହାଇକୋର୍ଟରେ କେସ୍ ଫାଇଲ୍ କରିଥିଲେ। ପରବର୍ତ୍ତୀ ସମୟରେ 2011ରେ ହାଇକୋର୍ଟ ପୂର୍ବ ଦରମା ପାଇବା ନେଇ ଦର୍ଶାଇବା ସହିତ ପୁନଶ୍ଚ କବିସୂର୍ଯ୍ୟ ବିଦ୍ୟାପୀଠରେ ନିଯୁକ୍ତି ପାଇଁ ପ୍ରକାଶିତ କରିଥିଲେ। ସେପଟେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କମିଟି ସମ୍ପାଦକ ସମରଜିତ ମହାନ୍ତି ଏନେଇ ଗଞ୍ଜାମ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ରାଜ୍ୟ ପ୍ରକଳ୍ପ ସଂଯୋଜକ ଓ ପେପା, 5T ସଚିବ ଓ କ୍ରାଇମବ୍ରାଞ୍ଚକୁ ଲିଖିତ ଅଭିଯୋଗ ପଠାଇଛନ୍ତି। ମୋ ନାଁରେ ଯେଉଁ ଅଭିଯୋଗ ଆସିଛି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ, କପୋଳକଳ୍ପିତ ଓ ମିଥ୍ୟା। କିଛି ଖଳ ସ୍ୱାର୍ଥ ପ୍ରକୃତିର ବ୍ୟକ୍ତି ସେମାନେ ପଇସା ପାଇଁ ଏସବୁ କାମ କରିଛନ୍ତି, ଯାହାର କି ଧନ୍ଦା ହେଉଛି କେବଳ ଆଇଟିଆଇରେ ବାହାର କରି ପଇସା ମାଗିବା, ଧମକେଇବା। ନାଇଁ, ଏଟ୍ ଏ ଟାଇମ୍ ମୁଁ ଦୁଇଟି ଯାକ ଅନୁଷ୍ଠାନରୁ ପଇସା ଉଠେଇନି। ଆକ୍ଚୁଆଲ ମାନେ ପ୍ରକୃତ ସତକଥା ହେଉଛି 26/7/2002 ମୁଁ କବିସୂର୍ଯ୍ୟ ବିଦ୍ୟାପୀଠରେ ଶିକ୍ଷକ ରୂପେ ମୁଁ କାର୍ଯ୍ୟରେ ଯୋଗ ଦେଲି, କିନ୍ତୁ ବିନା ଦରମାରେ। ସେ ସମୟରେ ମୋତେ କିଛି ଦରମା ମିଳିନଥିଲା, ପରିବାର ବଞ୍ଚାଇବା ପାଇଁ। ଯେତେବେଳେ ଶିକ୍ଷା ସହାୟକ ବାହାରିଲା 2006ରେ ମୁଁ ଶିକ୍ଷା ସହାୟକରେ ଯୋଗ ଦେଲି। 13/12/2006 ଠାରୁ 30/4/2011 ପର୍ଯ୍ୟନ୍ତ ମୁଁ ଶିକ୍ଷା ସହାୟକ ରୂପେ କାର୍ଯ୍ୟ କରୁଥିଲି। ସେଠାରେ ମୁଁ ବ୍ଲକ ଏଜୁକେସନ୍ ଅଫିସରଙ୍କ ଠାରୁ ମୁଁ ଦରମା ଉଠେଇଛି। ଶିକ୍ଷା ବିଭାଗ ଯେତେବେଳେ ସେ ଚଏସ୍ କରିକିରି, ସେ ଶିକ୍ଷକ ଯେତେବେଳେ କେସ୍ କରିକିରି ସେ ଜିତିଲେ, ସେତେବେଳେ ସେଇଠିର ଟଙ୍କା ପାଇଲେ ଆଉ ଅନ୍ୟ ସ୍କୁଲର ଯେଉଁ ଟଙ୍କା ପାଇଲେ, ଶିକ୍ଷା ବିଭାଗ ଏଇଟା କେମିତି କୋର୍ଟରେ ଜଣେଇ ପାରିଲେନି, ଏଇଟା ଶିକ୍ଷା ବିଭାଗର ମଧ୍ୟ ଅତ୍ୟନ୍ତ ଭୁଲ। ଶିକ୍ଷକ ଶିକ୍ଷା ବିଭାଗରେ ଚଞ୍ଚକତାକୁ ନେଇ ଉଠିଛି ପ୍ରଶ୍ନ। ସୂଚନା ଅଧିକାର ତଥ୍ୟ କହୁଛି, ଗୋଟିଏ ଶିକ୍ଷକ ଦୁଇଟି ଶିକ୍ଷାନୁଷ୍ଠାନରୁ ଦରମା ପାଉଥିବା ଭଳି ସଙ୍ଗୀନ ଅଭିଯୋଗ। ଅନ୍ୟପଟେ ଶିକ୍ଷକ କହିଛନ୍ତି ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ତାହେଲେ ମିଛ କିଏ କହୁଛି, ଶିକ୍ଷକ ନା ଶିକ୍ଷା ବିଭାଗ? ଏହାର ସମ୍ପୂର୍ଣ୍ଣ ତଦନ୍ତ କରାଗଲେ ସତ ସାମ୍ନାକୁ ଆସିବ। ବେଗୁନିଆପଡ଼ା ଏବଂ କବିସୂର୍ଯ୍ୟନଗର ଦୁଇଟି ପ୍ରାଥମିକ ବିଦ୍ୟାଳୟରେ ସେ ଶିକ୍ଷାଦାନ କରି ଦୁଇଟି ଜାଗାରୁ ଦରମା ପାଇଥିବା ଅଭିଯୋଗ ଆସିଛି, ଯାହାଫଳରେ ଗୋଟିଏ ପଟେ ଶିକ୍ଷକ କହିଛନ୍ତି କୌଣସି ଦରମା ନାହିଁ, ଏହା କଳ୍ପକର୍ତ୍ତିତ କଥା, ଏବଂ ଅନ୍ୟପଟେ ସୂଚନା ଅଧିକାରର ତଥ୍ୟ ଅନୁଯାୟୀ ସେ ସମ୍ପୂର୍ଣ୍ଣ ରୂପେ ଏଥିରେ ଦୁଇଟି ଦରମା ପାଇଥିବା ସୂଚନା ଅଧିକାର ଦ୍ୱାରା ଜଣାଯାଇଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଶିକ୍ଷା ବିଭାଗର ଦୋଷ ରହିଛି ନା ଶିକ୍ଷକ ଏଥିରେ ଚଞ୍ଚକତା କରିଛନ୍ତି, ତାହା ଆଗକୁ ତଦନ୍ତ କଲେ ଏହାର ସମ୍ପୂର୍ଣ୍ଣ ରୂପେ ପଦାକୁ ଆସିପାରିବ ସମ୍ପୂର୍ଣ୍ଣ ଘଟଣା। କବିସୂର୍ଯ୍ୟନଗରରୁ ଗଣେଶ ଡାକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।